ପ୍ରୋସେସ୍ କ୍ଷୀରି ମାନେ କ'ଣ ପାସ୍ ପୁରା ଅଲଗା ପ୍ରକାର। କମ୍ବୋ ଏ ନର୍ଗିସ୍ ନର୍ଗିସ୍ ଷ୍ଟାଇଲ୍। এটা নরগিস। পনির কুরমা এ পটল পনির কুরমা ওকে। ଏ ଆଉ ଏଟା ହେଲା କ'ଣ କହିଲ ଚିକେନ୍ ଜିନ୍ଦା ଲଲିପପ୍ ମଟନ। ଏ ପନିର କି ପୋଟଳ ପାଏ ଅମୃତ ଭରା ସ୍ୱାଦ ଡାଲି। ଏ ଡାଲ ପାଏ। ଆମର এটা মশরুম মশলা মশরুম ସୁପର ଡୁପର ହିଟ୍। କାକୁଡି ସାଲାଡ କାକୁଡି ସାଲାଡ ଟମାଟୋ ସାଲାଡ। ଆଇସ୍କ୍ରିମ୍ ସରିଗଲା ଆଉ ଦେଲେ ଭଲ କଲ। ସବୁଦିନର ସାକ୍ଷୀଟିଏ ଆମରି ଦୋସ୍ତି, ଚାରି ଦିନର ଜୀବନରେ ଦି ଦିନର ମସ୍ତି, ସବୁଦିନର ସାକ୍ଷୀଟିଏ ଆମରି ଦୋସ୍ତି। ତୁ ଯୋଉଠି ଥିଲେ ଥରେ ଗାଁକୁ ଫେରିଆ, ତୁ ଯୋଉଠି ଥିଲେ ଥରେ ଗାଁକୁ ଫେରିଆ, ମିଶିବ ପୁଣି ତୋ ସାଥିରେ ହାତରେ ହାତ। তুমি ମୁଁ ତୁମକୁ ଭିଡ଼ିଓ କରୁଛି ତୁମ ମୁହଁ ତଳକୁ ପୋତୁଛ ଏ ଚିହ୍ନ ନା। ଆମର ପ୍ରୀତି ଭୋଜନ ଚାଲିଛି। ଏ ଝିଅ ତମେ କ'ଣ ଖାଇବନି ନା କ'ଣ ପତ୍ର କ'ଣ ଫାଙ୍କା ଏଇଟା ତାଙ୍କୁ ଆଉ କ'ଣ ଦିଅ କୁନି ଝିଅ। ହଁ ଏ ସ୍ୱସ୍ତିନି କ'ଣ ସୁସ୍ଥ ହେଇନି ନା କ'ଣ ନାହାନ୍ତି ବାବୁ। ମ୍ୟାଡ଼ାମ୍ ଟିକେ ଇଆଡ଼େ ନାଅ ଗେଷ୍ଟ ଏଠି ତମେ। ହଁ ଏଇ ଇଆଡ଼େ ନା ଏ ହୋମ୍ ମିନିଷ୍ଟର ଇଆଡ଼େ ନା ମୀରା।